ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଶୀତ ଦିନ, ତା ସହିତ ଯଦି ସକାଳୁ ସକାଳୁ କିଛି ଗରମା ଗରମ ନାସ୍ତା ବନିଯାଏ ନା, ତ ଦିନଟା ପୁରା ମଜାଦାର ବନିଯିବ। ତ ଚାଲନ୍ତୁ, ସକାଳୁ ସକାଳୁ ବନେଇବା ଗରମା ଗରମ ଇଡ଼ଲି ଆଉ ତା ସହିତ କାବୁଲି ଚଣାର ତରକାରୀ, ଆଉ ମଧ୍ୟ ଟିକେ ରହିବ ବାଦାମର ଚଟଣି। ତ ଚାଲନ୍ତୁ ନା, ମୋ ସହିତ ଷ୍ଟାର୍ଟ କରିବା। ଇଡ଼ଲି ବନେଇବା ପାଇଁ ମୁଁ ବିଫୋର୍ ରାତିରୁ ମୋର ଆଣ ପ୍ରସ୍ତୁତ କରିକି ରଖିଥିଲି। ତ ପାଣି ଗରମ କରିକି ମୁଁ ଇଡ଼ଲି ଦେଇକି ସେଇଟା ପୁରା ଛାଡ଼ିଦେଲି ସିଝିବା ପାଇଁ। ତାପରେ ତରକାରୀ କରିବା ପାଇଁ ମୁଁ କଡ଼େଇ ବସେଇ ତେଲ ଗରମ କରି ସେଥିରେ ପଞ୍ଚଫୁରନ ଦେଇଦେଲି। ପଞ୍ଚଫୁରନ ଦେଇକି ତାକୁ ଟିକେ ସମୟ ଛାଡ଼ିବି। ତ ମୁଁ ତରକାରୀ ପାଇଁ କାବୁଲି ଚଣା, ଆଳୁ ତାକୁ ସିଝେଇକି ରଖିଥିଲି। ତ ଗରମ ହେଲା ପରେ ତେଲ, ପଞ୍ଚଫୁରନ ଟିକେ ଫୁଟିଲା ପରେ ମୁଁ ମସଲାକୁ ପେଷ୍ଟ କରିକି ଯେଉଁଟା ରଖିଥିଲି, ଆମର ଅଦା, ରସୁଣ, ପିଆଜ, ଟମାଟୋ, ସେଇଟା ଦେଇଦେଲି। ଦେଲା ପରେ ସେ ଟିକେ ହାଲକା ଟିକେ ତେଲ ଛାଡ଼ିଲା ପରେ ମୁଁ ସେଥିରେ ଯେଉଁଟା ଆମର ମସଲା ସବୁ ରହିଲା, କାଶ୍ମୀର ଚିଲି, ରାଗ ପାଇଁ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ମସଲା, ଚିକେନ୍ ମସଲା ହେଉ କିମ୍ବା ମଟନ୍ ମସଲା, କିଛି ବି ମସଲା ତରକାରୀର ଟେଷ୍ଟ ପାଇଁ, ତାକୁ ବି ପକାଇଦେଲି। ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇକି ତେଲ ଛାଡ଼ି, ମସଲା ତେଲ ଛାଡ଼ିଲା ପରେ ମୁଁ ସେଥିରେ କ'ଣ ମଟର ସିଝାଟାକୁ ଯେଉଁଟା ରଖିଥିଲି, କାବୁଲି ଚଣାର, ସେଇଟାକୁ ପକାଇଦେଲି। ପକାଇ ସାରିଲା ପରେ ଆଃ, ସେ ଯେଉଁ ବାସ୍ନା, କ'ଣ କହିବି ଆଉ! ତାପରେ ଥିକନେସ୍ ପାଇଁ ତରକାରୀର ମୁଁ ସିଝା ଆଳୁ ରଖିଥିଲି, ତାକୁ ସେଥିରେ ପକାଇଦେଲି। ସକାଳୁ ସକାଳୁ ମୋର ବନିଗଲା ତରକାରୀ ଇଡ଼ଲି, ମୋ ସ୍ୱାମୀ ତାକୁ ଖାଇ ଖୁସି ହେବେ ବୋଲି। ଧନ୍ୟବାଦ।